आसी पहुँचले बाबा रे हाय फ्रेंड नमस्कार आशा कर समस्त भल थे। आज सका उठी सब घर घर झाड़ू मारी सब रेडी करदेनी। सुना आ पुओ किए आसुँच घर पाखापाखि 10-12 दिन है घर को जाते पुअर प्रथमाष्टमी प्लस माणवसा गुरुवार थिला। एबे मु एकुटिया जमी जहाँ होटेल खाईदे केतले जहाँ थिला घरे करदे पनीपरिया सब सरी सुना आसले आगे पनीपरिया दरकार तार घरे जहाँ जमी हो जिनस तार रहा दरकार। तो एबे मु मार्केट जाऊँगी किसी पनीपरिया आनिबी तापर आसिकी पूजा पूजा करी मु ड्यूटी की बाहर जी। सुना आसी पहुँची पाखापाखि 12-1 हो। तो रोषेईबास जब हम किसी करदेवी आ तो जीवा ए पनीपरिया देखिया मार्केट में केमती कौन अच्छी कौन केमती रेट अच्छी देखिया पनीपरिया आनिया। ओके जीवा सीट कथा को पिला रूम रे आसिक पहुँचली ब्लॉग हो सबू गधा गुरा शोई उठी ना जीवे मो सार परिया करी जीवे पनीपरिया कौन आनिबे किचेन ये अंधारुआ घर जन शोई शीत जोर लगुच घोड़े घोड़े शोई आम भालू बजार करी कहीं कही कि ये देखनी ये कहल समस्त देखिए माँ गया देखिए आम दी मैचिंग मैचिंग पिंचु मैचिंग मैचिंग टिके खाली कलर चेंज आ जीवा गाड़ी तो आई चल सकाल सकाल जाजपुर रोड रो नजारा हाँ बरा दही बड़ा लक्ष्मी मार्केट बड़ा है ना फुटी मैंने फुर्सी जी इसमें कड़ा में काटिया सकते ସେଇଟା କହିଲେ ଚାଟିନି ଏତେ ବଡ଼ ଆପଣ ଲାଭ କିଛି ତାର ଟେଷ୍ଟ ହବନି ଖାଇବା ମନେ କବ ପୋଟଳ ପୋଟଳ କେତେ ଅଛି ପୋଟଳ କେତେ ଅଛି की खड़ी है बॉडी बॉडी साड़ी भाई खड़े बड़ई बढ़िया कर देली लाल कर दे दी छने छने खाଇବା ଗୋଟା ବାଇଗଣ କେତେ ଭାଇ ବାଇଗଣ କେତେ କି 50 ଟଙ୍କା ଅଛି अरे सेठी नबरा
ପିଆଜ ପିଆଜ ଆଳୁ ଅଦା ରସୁଣ ଅଦା 20 ପରିବା ନେଇକି ଆସିଲି ଆପଣ ଦେଖିପାରୁଥିବେ ଇଏ ପରିବା ଏବେ ଏତେ ରେଟ୍ ଆଜ୍ଞା ଅଲଗା ପ୍ରକାର ରେଟ୍ ପରିବାର ସବୁ ନେଇ ଆସିଲି ଏବେ ଗାଧୋଇ ପାଧୋଇ ପୂଜାପୂଜି କରିକି କିଛି ଗୋଟେ ରୋଷେଇବାସ କରିଦେଇକି ଯିବା ପାଇଁ ପଡ଼ିବ ଓକେ ଆସିକି ପହଞ୍ଚିଲେ ଏଇ ବାବା ଏଇରେ ମାଛ ଦେଖିଲୁ ବ ମାଛ କହିଦେଲୁ ଟିକେ କ୍ୟାମେରାରେ କହିଦେଲୁ ବ କୋଉ ମାଛ ଦେଖିଲୁ କେତେ ବଡ଼ ବଡ଼ ବ ମାଛ ଦେଖିଲ ହଉ ଚାଲ ଦୁଲି ଦୁଲି ହଁ ଆଛ ଚାଲ ଖୋଲୁନ ଆସିଲି ପୁଣି ଝଗଡ଼ା କ'ଣ କରୁଛ ଭିଡ଼ିଓ କରିଦେବି ମୁଁ କହିଲି ମୁଁ ପହଞ୍ଚିଗଲି ତମେ ଝଗଡ଼ା କରିବି ତାହେଲେ ମୁଁ ଡ୍ୟୁଟି ପଳଉଛି ଚାଲ ବାବା ଜୋତା ଖୋଲି ଦିଅ କେମିତି ବାବା ଖଣ୍ଡିଆ ହେଇଯାଇଛି ନା ବାବା ଥାଇକେଲ ପଚିଗଲା ଓହୋ ଥାଇକେଲ ପଚିଗଲା ଥାଇକେଲ ବଛିକି ଦେଖିଲନି ଭଲ ଯେ ବଚିଲନି ହଉ ରଖିଦିଅ ତ ଗୋଡ଼ ଦେଖିଆ କ'ଣ ହେଇଛି ବାବା ଦେଖିଆ ଦେଖ ବାବା ଓହୋ ଏଠି ଖଣ୍ଡିଆ ହେଇଯାଇଛି ନା ଆମ ବାବା ଏଇଟା କ'ଣ କରୁଛ ଡିଜେ ବାବା ଖାଉଛି ପାଟିରେ ପୁରେଇକି ଡିଜେ ହେଉଛି ମୁଁ ଏବେ ଖାଇବା ପାଇଁ ଆସିଲି ସୁନା ହରିକା ଅବଶ୍ୟ ମୁଁ ଭାତ ଡାଲି କରିଦେଇଥିଲି ସୁନା ଆସିକି ଆଉ ଯାହା ଡାଲି ଟିକେ ଛୁଙ୍କ ଫୁଙ୍କ ମାରି ଦେଖନ୍ତୁ ପରିବାପତ୍ର ଯେଉଁ କିଣାକିଣି କରିକି ଆଣିଥିଲି ତାକୁ ସବୁ କ୍ଲିନ୍ କରୁଛନ୍ତି ଆଉ ଏବେ ବଢ଼ାବଢ଼ି କରିବେ ସୁନା ଖାଇବା ବାବା କ'ଣ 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 ଲିଟିଲ ସିଙ୍ଗମ୍ ଦେଖନ୍ତୁ ପୁଅର ଚାଲିଛି ରୋଳା ନଥିଲା ଘର ଖାଁ ଖାଁ ଲାଗୁଥିଲା ଆସିଲା ତ ତାର ଚାଲିଲା ଆଉ ପାଟି ଚିଲେଇବ ଯେ ମୁଣ୍ଡ ଖରାପ ଖେଳନା ଗୁରା ଇଆଡ଼େ ସିଆଡ଼େ ବିଞ୍ଚିବ ଆଉ କ'ଣ ଅଛି ସୁନା ରଙ୍ଗ ଚାଲିଛି ବଢ଼ାବଢ଼ି କ'ଣ ବାବା କାକୁଡ଼ି ସାଲାଡ଼ ଟିକେ କରିଦେବ ହଉ ଠିକ୍ ଅଛି କର ଲିଟିଲ ସିଙ୍ଗମ୍ ଆଇଲୁ ବାବା ଲିଟିଲ ସିଙ୍ଗମ୍ କେମିତି ଆସେ ବାବା ଦୌଡ଼ିକି ଆସେ ନାଇଁ ବାବା ଓକେ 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 ଗୁଡ୍ ରେଡ଼ି କରିଦେଲେ ଖାଇବା ଏ ବସିଯିବା ଚଲେଇବା ଖାଇବା
ବାବା ବାବା ତୁ ଖାଇଦେଲୁ ବାବା ବାବା ତୁ ଖାଇଦେଲୁ ହଇରାଣ କରୁଛ ଖାଇବା ବାବା ଏଠି ଦେଖ ଦେଖ ଏପଟେ ଆସ ଟିକେ ଡାଲି ନଥିଲା କି ଡାଲି ପଛରେ ଆଣିଲୁ ଆରେ ଖାଅ ମୋବାଇଲ ଦେଖିଲେଣି ଚାଲ ଚାଲ ଖାଅ ନା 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 ଓକେ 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 ବାବା ମୋ କଥା ତୁ ମୋ ଗାଜର ଦେଇ ଖାଇ ବାବା ଓକେ ବାବା ଏତିକି କୁହ କୋ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ କରିବ ଲାଇକ୍ କରିବ କୋ ଲାଇକ୍ କରିବ ଲାଇକ୍ କରିବ ସବସ୍କ୍ରାଇବ କରିବେ କହିବେ ସେୟାର କରିବେ শেয়ার କରିବେ ଆଉ ଜୟ ଜଗନ୍ନାଥ ଚାଚନାଥ ଓକେ ଭିଡ଼ିଓଟି ତାହେଲେ ଏଇଠି ରଖିବା ମୋ ପୁଅ ଜୟ ଜଗନ୍ନାଥ କହିଦେଲା ନମସ୍କାର ଧନ୍ୟବାଦ କରିଦିଅ, ସମସ୍ତଙ୍କୁ ନମସ୍କାର କରିଦିଅ। ନମସ୍କାର କରିଦିଅ ନମସ୍କାର ବୋଝା